ଆରମ୍ଭ ହୋଇଛି ମହାକାର୍ତ୍ତିକ। ପୁରପଲ୍ଲୀରେ ହବିଷ ବ୍ରତଧାରୀମାନେ ସଂକଳ୍ପ କରି ଆରମ୍ଭ କରିଛନ୍ତି ବ୍ରତ। ହରିବୋଲ ହୁଳହୁଳିରେ କମ୍ପୁଛି ଶ୍ରୀକ୍ଷେତ୍ର। ପୁରୀର ଚାରି ହବିଷ୍ୟାଳି ଶିବିରରେ ବ୍ରତଧାରୀଙ୍କ ପାଇଁ ହୋଇଛି ନିଃଶୁଳ୍କ ବ୍ୟବସ୍ଥା। ତେବେ ଅଣପଞ୍ଜୀକୃତମାନଙ୍କ ମଧ୍ୟରେ ରହିଥିବା ଅସନ୍ତୋଷ ଆଜି ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସମାଧାନ ହୋଇଛି। ବୃନ୍ଦାବତୀ ନିବାସ ବେସମେଣ୍ଟରେ 220 ଜଣ, ବାଗଲାରେ 100 ଜଣ, ମୋଚି ସାହି କଲ୍ୟାଣ ମଣ୍ଡପରେ 50 ଜଣଙ୍କୁ ଥଇଥାନ କରାଯାଇଛି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ଅଥଚ ଗତକାଲିଠାରୁ ଆସି ଡେରା ପକାଇଛନ୍ତି, କେହି ବି ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି ବିଶ୍ୱାସ ଦେଇଛନ୍ତି ଜିଲ୍ଲାପାଳ। ଯେଉଁମାନେ ଏଇଠି କିଛି ଲୋକ ଆଡଜଷ୍ଟ ହେବେ, ଯେଉଁ ଆମର ଭ୍ୟାକେନ୍ସି କିଛି ବାହାରିଛି, ବାକି ଯେଉଁମାନେ ବଞ୍ଚିତ ହୋଇଯିବେ, ପାଖରେ ଦୁଦଲା ଧର୍ମଶାଳ ନିଆ କଥା ହୋଇଗଲାଣି, ସେଇଠିକି ସିଫ୍ଟ ହୋଇଯିବେ, ସେମାନଙ୍କର ସଂଖ୍ୟା ଲେଖା ହେଉଛି ହେଲେ ଆକୁରେଟ୍ ସଂଖ୍ୟା ଆସିଗଲା ପରେ ଆମେ ସେଇ ଅନୁସାରେ ବେଡ଼୍ର ବ୍ୟବସ୍ଥା, ତାଙ୍କର ଭୋଗ ଖାଇବା, ତାଙ୍କୁ ପଞ୍ଜୀକରଣ କରିବେ, ତାଙ୍କୁ ବି କାର୍ଡ଼ ମିଳିବ, ସେମାନେ ସବୁ ରହିବେ। ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରାହେଉଛି, ପ୍ରଶାସନ ସରକାର କହିସାରିଲେଣି, ସରକାର ପୁରା ତୟାର ଅଛନ୍ତି, ପ୍ରସ୍ତୁତ ଅଛନ୍ତି, ସମସ୍ତେ ଭଲ ଟ୍ରିଟମେଣ୍ଟ ପାଇବେ, ଦର୍ଶନ ହେବ, ପ୍ରସାଦ ହେବ, ମାସେ ପକ୍କା ରହିବେ। ଚଳିତ ଥର ଅନ୍ଲାଇନ୍ ମାଧ୍ୟମରେ ହବିଷ୍ୟାଳିଙ୍କ ପାଇଁ ଆବେଦନ ବ୍ୟବସ୍ଥା କରାଯାଇଥିଲା। ବାରମ୍ବାର ସୁବିଧା ହାସଲ କରି ଆସୁଥିବା ବ୍ରତଧାରୀଙ୍କ ପରିବର୍ତ୍ତେ ନୂଆ ନୂଆ ଆବେଦନକାରୀଙ୍କୁ ଦିଆଯାଇଥିଲା ଅଗ୍ରାଧିକାର। 2500 ହବିଷ୍ୟାଳିଙ୍କ ପାଇଁ 4 ଶିବିରର ଆୟୋଜନ ହୋଇଛି। ବୃନ୍ଦାବତୀ ନିବାସରେ 1300, ଅକ୍ଷୟ ପାତ୍ରରେ 400, ବଗଲାରେ 400 ଓ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ 400 ଜଣଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଶିବିରରେ ମାଗଣା ରହଣି, ମହାପ୍ରସାଦ ସେବନ, ଜଗନ୍ନାଥ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଚିକିତ୍ସା ସୁବିଧା ମଧ୍ୟ କରାଯାଇଛି। ପ୍ରାତଃକାଳ ମା ମାନେ ଯାଇକି ମନ୍ଦିର ଦର୍ଶନ କରିଥିଲେ, ତାଙ୍କୁ ଦିନକୁ 2 ତାଙ୍କୁ ଚା ମଧ୍ୟ ପ୍ରଦାନ କରାଯାଉଛି, ଏବଂ ଆମର ବଡ଼ ଦେଉଳରେ ମହାପ୍ରସାଦ ବାହାରିଲା ପରେ ଆଣିକି ତାଙ୍କୁ ସ୍ୱତନ୍ତ୍ର ଭାବରେ ସମସ୍ତ ଲୋକେସନ୍ 4 ଲୋକେସନ୍ରେ ପ୍ରଦାନ ମଧ୍ୟ କରାଯାଉଛି, ଏବଂ ତାଙ୍କ ପାଇଁ ଭଲ୍ୟୁଣ୍ଟିୟର୍ ଟିମ୍ସ ମଧ୍ୟ ଅଛନ୍ତି, ସମସ୍ତ ଫ୍ଲୋର୍ରେ ଟିମ୍ସ ଅଛନ୍ତି, ତତ୍ ସହିତ ଆମର ତାଙ୍କୁ ମୋବିଲିଟି ମାନେ ତାଙ୍କୁ ଟ୍ରାନ୍ସପୋର୍ଟ ପାଇଁ ମଧ୍ୟ ଫ୍ୟାସିଲିଟି କରାଯାଇଛି। ଆମେ ହେଲା ଖୁସି, ଆମ ସରକାର ରଖିଲେ ଆମକୁ ଖୁସି, ଆମକୁ ସବୁ ସୁବିଧା, ଆମେ ଏଠେଇ ରହିବୁ, ଆମେ ସୁବିଧାରେ ରହିଥିଲୁ ଆଉ ସୁବିଧାରେ ରହିବୁ, ଆଉ ଆମ ସରକାର ଆମକୁ ସୁବିଧାରେ ରଖିବ, ଆମେ ରହିବୁ। ଆମ ସରକାର ଆମେ ଖୁସି, ଆମେ ତ ଆଇଲୁ, ସରକାର ଭୋଟରେ ପାଇଲୁ ଆଉ ଆମେ ଜଗନ୍ନାଥ ତାଙ୍କୁ ଦର। ତେବେ ସମସ୍ତ ଅଣପଞ୍ଜୀକୃତମାନେ ପଞ୍ଜୀକରଣରେ ଅନ୍ତର୍ଭୁକ୍ତ ହେବା ପରେ ଆଜି ସୁଦ୍ଧା ସମସ୍ତ ପଞ୍ଜୀକରଣ ଚୂଡ଼ାନ୍ତ ହୋଇସାରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।